ପାଟ, ତୁ ମରିଯାଲୋ, ତୁ ମଲେ ଏ ଧରା ଶାନ୍ତ ପଡ଼ିଯିବ। କୁଳ ବୁଡ଼େଇ କୁଳ ଖାଇ ପାଟ, ତୋରି ସକାଶେ ବୋପା ଘର ଶାଶୁଘର ଲୋକ ସବୁବେଳେ ହନ୍ତସନ୍ତ ହେଉଛନ୍ତି। ଯା, ତୁ ମରିଯା। ଏହା କୌଣସି ଯାତ୍ରା କି ନାଟକର ସଂଳାପ ନୁହେଁ, ପାଟ ଦେଇର ଆତ୍ମକଥା, ଏଇ କେଇପଦ ଶବ୍ଦ। ରାସ୍ତା କଡ଼ରେ ଏହି ଶବ୍ଦଗୁଡ଼ାକ ସେଦିନ ତାଙ୍କୁ ସ୍ତବ୍ଧ କରିଦେଇଥିଲେ। ବାଣୀବିହାରରୁ ରସୁଲଗଡ଼ ଆସିବା ବାଟରେ ମାଡ଼ ଖାଉଥିଲା ପାଟ ଦେଇ। ଗୋଟାଏ 18 ବର୍ଷର କଅଁଳିଆ ଝିଅ, କିଛି ବଳିଷ୍ଠ ମହିଳା ଏକାଠି ମିଶି ତାକୁ ମାଡ଼ ମାରୁଥିଲେ। କିଏ କହୁଣିରେ କେଞ୍ଚି ଦେଉଥିଲା ତ କିଏ ମୁଥା ମାରି ମୁହଁ ଫଟେଇବାକୁ ଉଦ୍ୟମ କରୁଥିଲା, କିନ୍ତୁ କେହି ପାଟି ପିଟାଉ ନଥିଲେ। ଲାଗୁଥିଲା ଯେମିତି ଝିଅଟା ବୋଧେ ମାଡ଼ ଖାଇବାକୁ ଜନ୍ମ ହୋଇଛି। ଓଡ଼ିଆ ଗଳ୍ପ ଜଗତର ପାଟରାଣୀ ସ୍ୱର୍ଗତ ବୀଣାପାଣି ମହାନ୍ତିଙ୍କ ଏହା ହେଉଛି ଏକ ଅଙ୍ଗେ ନିଭା ଅନୁଭୂତି, ଯାହାର ଶାବ୍ଦିକ ଉତ୍ତରଣ କାଳଜୟୀ ଗଳ୍ପ ପାଟ ଦେଇ। ନାରୀ ମନର ଦୁଃଖ, ବେଦନା ଆଉ ଯନ୍ତ୍ରଣାକୁ ନିଜ କଲମର ଶାଣିତ ସ୍ୱରରେ ସେ ସମାଜକୁ ଜଣାଉଥିଲେ। ନାରୀଟିଏ କିପରି ସ୍ୱାଧୀନ ଆଉ ସ୍ୱତନ୍ତ୍ର ଭାବେ ଜୀବନ ବହିବ, ସେହି ଚିନ୍ତାରେ ତାଙ୍କ ଲେଖନୀ ଥିଲା ଚଳଚଞ୍ଚଳ। ନାରୀ ସ୍ୱାଧୀନତାର କଥା କହୁଥିବା ସାହିତ୍ୟର ପାଟରାଣୀ ବୀଣାପାଣି ଆଉ ନାହାନ୍ତି ସତ, କିନ୍ତୁ ତାଙ୍କ ଗଳ୍ପ ସମୂହର ଶବ୍ଦମାନେ ଆଜି ବି ରୋମାଞ୍ଚିତ କରନ୍ତି ମନକୁ, ଟାଙ୍କୁରେଇ ଦିଅନ୍ତି ଲୋମମୂଳ। ଏଇ ଯେମିତି ଛାଞ୍ଚୁଣିଟା ପକେଇ ଦେଇ ପାଟ ଦେଇ ବାଁ ହାତ ଟିପରେ ଛୁଆଟାର ସିଙ୍ଘାଣି ପୋଛି କାଖେଇ ନେଇ ତାକୁ ବହେ ଗେଲ କରି କହିଲା, କାହିଁକି କାନ୍ଦୁଛୁ? ଲୋକେ ଦେଖିଲେ ତତେ ଡର ମାଡ଼ୁଛି କିରେ ସୁନା? ଡର ନାହିଁରେ ଧନ, ମୁଁ ଅଛି ପରା। ଏ ଜଗତରେ କିଏ ମର୍ଦ୍ଦ ପୁଅ ଅଛି ଯେ ତୋ ବାପ ବୋଲି ଚିହ୍ନା ଦେବ? ସେଥିପାଇଁ କାନ୍ନାରେ ପୁଅ, ତୋ ମା ତ ଅଛି।